So hello everyone, welcome back to my YouTube channel. So ଆଜି ଆମେ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛୁ, ଯେଉଁଥିରେ କି ବଡ଼ ବାପାଙ୍କର, ତାଙ୍କର ସିଏ ହେଲେ 90s ପିଲା, ମତଲବ ସିଏ ଯେତେ ତାଙ୍କ ସ୍କୁଲ ଟାଇମ୍ରେ ଏତେ ସବୁ ବୁକ୍ସ ହେଲା, ଆଉ ସେ ମଧ୍ୟ କେତେ ଗୁଡ଼ିଏ ବହୁତ କିଛି ଜିନିଷ ରଖିଛନ୍ତି ଷ୍ଟୋର୍ କରିକି। ଆଉ ତା ଭିତରେ ସେ ବହୁତ ଗୁଡ଼ିଏ ବାକ୍ସରେ ଫୁଲ୍ କରି ରଖିଛନ୍ତି ତାଙ୍କ ଟାଇମ୍ର ଜିନିଷ। ତା ଭିତରୁ ଆମେ ଗୋଟେ ବାକ୍ସ ଆଜି ଖୋଲିକି ଦେଖିବା ଯେ ତା ଭିତରେ କ'ଣ କ'ଣ ଅଛି। ଆଉ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ହେବା ପାଇଁ ଯାଉଛି। ସୋ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ହେଇଛି ଲାଷ୍ଟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ। ଭାଇ ଏନକୁ ଆଟାଚି ବାହାର କରିଦେଲା, ଆଉ ୟା ଭିତରେ ଆପଣମାନେ ଦେଖିବେ ବହୁତ ବହୁତ କାଳର ସ୍ମୃତି ଅଛି। ତ ଚାଲନ୍ତୁ ଦେଖିବା ଯେ କ'ଣ କ'ଣ ଆକ୍ଚୁଆଲି ଅଛି। ଏଇଟା ଆକ୍ଚୁଆଲି ହେଉଛି ତାର, ଏଇଟା କ'ଣ, ଶଶିକାନ୍ତ ରାଉତ କୁଇଜ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆମ ଦୁର୍ଗାପ୍ରସାଦ, ଆମ ଗାଁ ସ୍କୁଲରେ। ତାର ନେକ୍ସଟ ହେଲା ଏଇଟା ହେଲା ବେଲଟିଗିରିରେ, ମାନେ ଆକ୍ଚୁଆଲି ସେ ସିଲେକ୍ସନ୍ ହେଇକି ଯାଇଥିଲା ଆମ ସ୍କୁଲରୁ ବେଲଟିଗିରି ଆମ ପଞ୍ଚାୟତ ସ୍କୁଲକୁ। ଏଇଟା ହେଉଛି କେଉଁ ମସିହାର? ମସିହା ଲେଖା ହେଇନି, କିନ୍ତୁ ଏଇଟା ବହୁତ ପୁରୁଣା, ମତଲବ 2010-11ର। ତାପରେ ନେକ୍ସଟ ଏଇଟା ହେଲା କଣ କି? ଏଇଟା ବୋଧେ ଅଖାଡ଼ିଆରେ ମୋନୋକେସନ। ୟା ଆକ୍ଚୁଆଲି ଆମେ ସ୍ପେଲିଂଟା ଠିକ୍ ସେ ଜାଣିପାରୁନୁ, ମୋନୋ ଲେଖା ହେଇଛି ନା ମୋମୋ ଲେଖା ହେଇଛି। ଲମ୍ବା ଲମ୍ବା ଭିଡ଼ିଓ କରିବୁ? ହଁ। ତାପରେ ଦେଖିବା ଆଉ କ'ଣ କ'ଣ ଅଛି। କର୍ମ ଫଳର ବିରାଧାନ। ସବୁଠୁ ଇଣ୍ଟରେଷ୍ଟ ପାର୍ଟ ଏଇଟା ହେଲା କ୍ୟାଲେଣ୍ଡର। ଦେଖନ୍ତୁ, ଏଇଟା ହେଲା 2018 ମସିହାର କ୍ୟାଲେଣ୍ଡର। ନେକ୍ସଟ ହେଲା 2017 ମସିହାର କ୍ୟାଲେଣ୍ଡର। ନେକ୍ସଟ ହେଲା 2016 ମସିହାର କ୍ୟାଲେଣ୍ଡର। ଆକ୍ଚୁଆଲି ଆପଣମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କେଉଁ ମସିହା ଜନ୍ମ ହେଇଛନ୍ତି କହିବେ। 2015ର କ୍ୟାଲେଣ୍ଡର। ପ୍ରାଚୀ ବାର୍ଥଡେ ଆସିଗଲା। ତଳକୁ ରଖା। ପ୍ରାଚୀ ବାର୍ଥଡେ ଆସିଗଲା। ଏଇଟା ହେଲା 2000 ଜାଣିନି ବେ ଏଇଟା। ବାହାର କିଏ? 2012 କ୍ୟାଲେଣ୍ଡର ସବୁଠୁ ମାନେ ୱାନ୍ ଅଫ୍ the best or ଡେଞ୍ଜରିୟସ୍ or mystery. ମୋ ଜନ୍ମଦିନ ଏଇଟା, ମୋ ଜନ୍ମଦିନ କଳା ଗାର ବୁଲେଇ ଦିଆହେଇଛି। 3, 10 ବା। ଓ ମା, ନା, ଏ ହଁ, 2010ରେ। ମାର୍ଚ୍ଚ 10 ବା। ହଁ, ଏଇଟା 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 ଏଇଥିପାଇଁ ଗାର ବୁଲେଇ ସେଇଥିପାଇଁ କଳା କଲର ବୁଲା ହେଇଛି। ମାର୍ଚ୍ଚ 10 କିଛି ନାହିଁ। ଆଚ୍ଛା, ସେ ସେଇଦିନ ଜନ୍ମ ହେଲା ବୋଲି ବୋଧେ। ଡେଞ୍ଜରିୟସ୍ କ୍ୟାଲେଣ୍ଡର। ହଁ, ପୃଥିବୀ ଧ୍ୱଂସ ବୋଲି ଆମେ ରାତିରେ ସବୁ ଖାଲି ହାଉ ହାଉ ହଉଥିଲୁ, କାଲିକି ଆମେ ବଞ୍ଚିବାନି, ରାତିରେ ସବୁ ଧ୍ୱଂସ ହେଇଯିବ। 2011। 10ଟା ନାହିଁ। 2009ର କ୍ୟାଲେଣ୍ଡର, 10ଟା ଆକ୍ଚୁଆଲି କୁଆଡ଼େ ହଜି ଯାଇଛି। 7। 2007ର କ୍ୟାଲେଣ୍ଡର, କେତେ ମେମୋରି ଆକ୍ଚୁଆଲି ଦେଖନ୍ତୁ। 6। 2006, 2005। ମୁଁ ମୋ ସ୍କୁଲ ଖାତା ବିକି ଖାଇ ଦେଇଛି। ଏଇଟା ଆସିଲା ଜନ୍ମଦିନ। 2004। ପୁଣି ଦେଖନ୍ତୁ ନା, କଭରିଂଟା ବଢିଆ ହେଇଛି। ସବୁ କଭରିଂଟା ଅଲଗା ପ୍ରକାର ବହି ଭଳିଆ। ଦେଖିବା 2004 ଜୁଲାଇ 28ରେ ଆକ୍ଚୁଆଲି କ'ଣ ତିଥିବାର ପଡ଼ିଛି। ଦେଖିବା। ଜୁଲାଇ 28। ଜୁଲାଇ 28। ହରିୟାଣୀ ଏକାଦଶୀ, ହରିଶୟନୀ ଏକାଦଶୀ। ହରିଶାୟନୀ ଏକାଦଶୀ। ଜୁଲାଇ 28, ବୁଧବାର ପଡ଼ିଥିଲା। ବୁଧବାର ମାନେ ଏଇଦିନ ତ ଜନ୍ମ ହେଇଥିଲି। ମୁଁ ଜନ୍ମ ହେଇଥିଲି। ଜ୍ୟେଷ୍ଠ କଣ ଲେଖା ହେଇଛି? ଶ୍ରାବଣ ଶ୍ରାବଣ ମଳ ଶୁକ୍ଳ 11 ଏକାଦଶୀ ଦିବା କର୍କଟ ଦିନ 13 ନମ୍ବର ଜ୍ୟେଷ୍ଠ ବିଛା ଦିବା 1 20। ହଉ, 2004 ଜନ୍ମର ଜନର ଗଲା। ଗଲା ଜନର। ଏବେ ଆସିଲା 2001ରେ। ଓ, 2 3 କୁଆଡ଼େ, 2 3 2 3 କୁଆଡ଼େ ପଳେଇଛି। ରହିଲା ଆଉ ଯାଉ ଏତେ ବି ରଖିଛନ୍ତି। ହେ, 2000 ନାହିଁ। ନାଇଁ ନାଇଁ, ସେ ବର୍ଷ ଏତେ ଖୁସି ହେଇଯାଇଥିଲେ ବଡ଼ ବାପା, ଯେ କୁଆଡ଼େ ହଜେଇ ଦେଇଛନ୍ତି। 99। 2099। ବଡ଼ବାପାଙ୍କ ବାହାଘର କେତେ ତାରିଖରେ ଦେଖ। ଏଇ ମହାବାତ୍ୟା କେବେ ହେଇଥିଲା? 1999 ଅକ୍ଟୋବର କେତେ, 21 ନା କଣ? ଏଇଟା କୋଉ ମାସ? ନଭେମ୍ବର। ନଭେମ୍ବର। ଚିରି ଯାଇଛି। ଜାନୁଆରୀ। କେତେ ପୁରୁଣା ସ୍ମୃତି। 1999 ଫେବୃଆରୀ, ମାର୍ଚ୍ଚ, ରହ ରହ, ହାତ ମାରି ଚିରିଯିବ। ମେ ମେ 13 ତାରିଖ ମୋ ବାପାଙ୍କ ବାହାଘର। ବଡ଼ବାପା ଆଉ ବୋଉର ହାଁ? ମ୍ୟାରେଜ। ମେ 13 ତାରିଖ ଗୁରୁବାର। ଆଉ ଏଇଠି ହେଲେ ବୋଉ। ଏ କ୍ୟାଲେଣ୍ଡର ଘୋଳା ହେଇଥିଲା। ହଉ, ମହାବାତ୍ୟାଟା କେତେ ତାରିଖ ହେଇଥିଲା? ହଁ, ଅକ୍ଟୋବର 29। ଯାହା ଟିକେ ଢେଉନ ଅଛି। ଅକ୍ଟୋବର 29 ଇଏ ହେଲା ସେଇ ଦିନ। ଯୋଉଦିନ କି ବହୁତ ଲୋକ ସେମାନଙ୍କର ପ୍ରାଣ ହରାଇଥିଲେ। ମାନେ ଡେଟଟା ନା ସୁଯୋଗ ଶୁଣିଥା, ଅକ୍ଟୋବର 29। ଏଇଟା ସେଇ 2000 ଯୋଉ ଉଣେଇଶହ ଉଣେଇଶହ ଅନେଶତ କ୍ୟାଲେଣ୍ଡର। 1999 ମସିହା ଲୋକଙ୍କ ଅକ୍ଟୋବର ଘର 29। ଫର ସବୁ ହଜି ଯାଇଥିଲା। ଓଡ଼ିଶା ଆଉ ଓଡ଼ିଶା ହେଇକି ନଥିଲା ପୁରା ଓଡ଼ିଶା ଗୋଟେ। ସବୁଠୁ ଅଧିକ କ୍ଷୟକ୍ଷତି ହେଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାହା ଆମେ ଜାଣିଛୁ। ଆମେ ତ ତଳକୁ ଆସିନଥିଲୁ। ଭଲ ଯେ ଆମେ ଆସିନଥିଲେ ତ ହଇରାଣ ହେଇଥାନ୍ତେ। ହଉ, ଏଇଟା କଣ? ଏଇ ଏଇରାକ ଆଗରୁ ଆମେ ଷ୍ଟିକର କାନ୍ଥରେ ଷ୍ଟିକର, ହଁ। ପକ୍କାରେ। ଏଇଟା ଆମ ବରଣ୍ଡାରେ ପକାଇଥିଲା ନା? ହଁ। ମୁଁ କହୁଛି ଏଇଟା କୋଉଠି ଦେଖିଛି। ହଁ, ଆମ ଘରେ ବି ପକାଇଥିଲା, ମା ଘର ଆଗରେ ପକାଇଥିଲା ଏଇଟା। ଉତ୍କଳ ପ୍ରସଙ୍ଗ। ଟୁଲଦାର। ହଁ। ତ୍ରିଲୋଚନ ରାଉତ। ଏ ମିଟିକା ବାପାର ଇଏ, ଏ ଟୁଲଦାଦାର। ଟୁଲଦା ବହି ଦେଖିଲେ ଖୁସି ହେଇଯିବ। ଟୁଲଦାଦାଙ୍କର ଏଇଟା। ହଁ ହଁ, ତୁ ନେଲେ ରଖିପାରିବୁନି। ତୁ ତୋ ବହି ରଖିପାରୁନୁ, ତୋ ବାପା ବହି ରଖିବ। ବାପା ବହି ରଖିବ। ସ୍କୁଲ। ହଁ। ହୁଁ, ତା ନାଁ ଲେଖା ହେଇଛି, ବଢିଆ ଅକ୍ଷରରେ ବି ଲେଖା ହେଇଛି। ଏଇଟା ହେଲା ଶଶିକାନ୍ତ ରାଉତ। କି ବହିଟା? ପ୍ରାଥମିକ ଏଇଟା ଇଂରାଜୀ ରଚନା ପତ୍ର ଲିଖନ। ଦୁର୍ଗା ପ୍ରସାଦ। ଏଇଟା ସପ୍ତମ କ୍ଲାସ। ସପ୍ତମ କ୍ଲାସର ଏସେ ବହି ଦେଖନ୍ତୁ। ସପ୍ତମ ଗାଇସ୍। କ୍ଲାସର ମୋ ଏସେ ବହି। ଇଆର ଏସେ ବହି ଏଇଟା। ତୁମ ବିଦ୍ୟାଳୟ, ମାନେ ମୋ ବିଦ୍ୟାଳୟ। ତୁମ ବିଦ୍ୟାଳୟ। ତାପରେ ଆସିଲା ବୀଜ ଗଣିତ ପ୍ରୟୋଗ। ଏଇଟା ବଡ ବାପାଙ୍କର ବହି। ବଡ ବାପାଙ୍କର। ଦେଖନ୍ତୁ, ଆଗ କାଳରେ ବହି ଥିଲା ନବମ ଏମିତି। କ୍ଲାସ ବହି। ଆଉ ୟା ଭିତରେ ବହୁତ ହାର୍ଡ ହାର୍ଡ ଗଣିତ। ଏଇଟା କୋଉ କ୍ଲାସର ଗଣିତ? ନବମ କ୍ଲାସର। ନବମ। ଦେଖିବେ ଟିକେ, ଦେଖନ୍ତୁ, ନବମ କ୍ଲାସର ବୀଜ ଗଣିତ ବହି। ଇଏ ହେଲା ଆମ 1900 ମସିହା ବେଳକୁ, 1900। ମୌଳିକ ଗଣନ ଏକ, ଏଇଟା ମୌଳିକ ଗୁଣନ ଏକ, ପ୍ରାଇମ ଫ୍ୟାକ୍ଟର। ପ୍ରାଇମ ଫ୍ୟାକ୍ଟର। ସୂଚୀପତ୍ର। ର ର ର, ଏ ସବୁ ମେଣ୍ଡା ହେଇକି ଅଛି। 10ଟା ବାଜେ। ଦେଖିବା କଣ ସୂତ୍ର ଫୁତ୍ର ଅଛି ୟା ଭିତରେ। ଜଟିଳ କ୍ରମିକ ଭଗ୍ନ ସଂଖ୍ୟା, ଏରା ସବୁ X Y, X Y, X two Y, A plus B whole square. Hara Patnaik ଏଇ ବହି ପଢିଥିଲା। ଏଇ ରୁହ, ଟିକେ ନାକୁ ଆମେ ଦେଖିବା ଗାଇସ୍, ୟା ଭିତରେ ଆକ୍ଚୁଆଲି କ'ଣ ଗଣିତ ମାନେ ଏବେର ଅଛି। ଏବେର ମାନେ ଠିକ ପ୍ରାୟ ସମାନ ହିଁ ଅଛି ଲାଗୁଛି। ଏଇଟା ହେଲା ଚଳନ ଏଇରା। ରହ ରହ ରହ, ଏଇଟା ଗଣିତ ବେ। ଜାଣି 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 ଜାଣି, ରହ ରହ, ଛାଡ଼େ। ବହୁତ ମୋଟା ବହିଟା ଗଣିତ। ଆହୁରି ରହିଛି। ହଁ, ମୁଁ ଏଇଥିପାଇଁ କହୁଛି। ହଁ ହଁ, ରୁହ ଟିକେ। ଓଡ଼ିଆ ବି ଅଛି ନା ଏଥିରେ? ଏଟା ସବୁ ଓଡ଼ିଆ ଗଣିତ। ଓଡ଼ିଆ। ମିଶି ଯାଇଛି। ହଉ। ବୃତ୍ତ ଲେଖ ନା? ହଁ। ଏଇଟା ଏଇଟା ଗଣିତଟା। ସବୁ ଗଣିତ। ବୃତ୍ତ ଲେଖ, ଏ ଯୋଉ ଇଏ କ'ଣ କହିଲୁ, ଗ୍ରାଫ ଗୁରା। ସୁବୋଧ ହିନ୍ଦୀ ପାଠ, ହିନ୍ଦୀ ବହି ଦେଖନ୍ତୁ ଗାଇସ୍। ବାପାଙ୍କ ବହି। ବଡ଼ବାପାଙ୍କର ବହି। କ ଖ ଗ ଘ ଗ। କ ଖ ଗ ଘ। ଏ କିଏ ହିନ୍ଦୀ ଜାଣେ କି? ଦେଖନ୍ତୁ, ଫାଉଣ୍ଡେସନ ଅଫ୍ ଇଂଲିଶ। ବୀଜ ଗଣିତ ପ୍ରୟୋଗ, ଦଶମ କ୍ଲାସ ବହି ମୋ ବାପାଙ୍କର। ଦଶମ କ୍ଲାସର ବହି। ଏଇଥିରେ ଲେଖା ହେଇନି ମସିହା। ମସିହା ଲେଖି ନାହାନ୍ତି ଏଇଠି। ରହ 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 ରହ। 1985। କାଇଁ, ହଁ। ଏଇଠି। ଉଣେଇଶହ ଦେଖନ୍ତୁ, ପଞ୍ଚାଅଶୀ ବାପାଙ୍କ ଦଶମ ବହି। 1985 ମସିହାରେ କେମିତି ଥିଲା ଗଣିତ ବହି। ଦଶମ କ୍ଲାସ। ଦଶମ କ୍ଲାସ। ଖାଲି A plus B, A plus B, A plus B ଲାଗିଥିଲା ସେତେବେଳେ। ଏବେ ଟିକେ ଚେଞ୍ଜ ହେଇଯାଇଛି। ଏବେ ଯଦି ହରି 8 ଦିନରେ କାମ କରେ, ରାମ ଆଉ ଶ୍ୟାମ କେତେ ଦିନରେ କାମ କରିବେ? ସଂଖ୍ୟା ରେଖା। ହଉ, ମୋ ବହି ଗଲା କୁଆଡେ? ତୋର ବହି ନାହିଁ, ପୁଅର ବହି ନାହିଁ, ବାପାଙ୍କର ବହି ଅଛି। ବାବୁ ବିଚରା। ଏ କଣ ହେଲା? ଏଇଟା ଗ୍ରାମାର କମ୍ପିଟିସନ, ବାପାଙ୍କ ବହି। ଗ୍ରାମାରେ। ଦେଖୁନୁ କି ଲେଖକ କିଏ? ଶ୍ରୀ ବୈକୁଣ୍ଠନାଥ ଆଚାର୍ଯ୍ୟ। ଓଲା ଓଲା। 1981। 1981। 1981 ସେନ୍ସ, 1981 କେଜିଏଫ୍ ଷ୍ଟୋରି। କେଜିଏଫ୍ ଫିଲ୍ମ ବାହାରିଲା ଭଳିଆ ବହି ବାହାରୁଛି। ଦେଖିଲେ ଭିଉ ଯିବ, ବଢିଆ ଅଛି ତ, ଲୋକ କେହି ରଖିନଥିବେ। ଦେଖନ୍ତୁ ଗାଇଜ, ଆକୁ ଆକ୍ଚୁଆଲି ସେୟାର କରନ୍ତୁ ଯୋଉମାନେ ଦେଖୁଛନ୍ତି। କେତେ ପୁରୁଣା ବହି ମାନେ 1981। ଏବେର ପିଲା ଦେଖୁଥିଲେ ବି ତାଙ୍କ ବାପା ବେଳଙ୍କର ବହି, ଯେଉଁମାନେ କି ଆଜି ପ୍ରାୟତଃ ଲୋକମାନଙ୍କ ପାଖରେ ନଥିବ। ଇଂଲିଶ ବହି ନବମ ଦଶମର ନା, ଲେଖା ହେଇଛି I X X. ଦେଖନ୍ତୁ। କେତେ ବହି ସବୁ ଥୁଆ ହେଇଛି ନା। ଏଇଠି ଆସିବ, ମୋ ବହି ଆସିବ। ତୋ ବହି ନାହିଁ ଏଠି। ଆସିବ, ଏ ତଳକୁ ମୋ ବହି ଆସିବ। ବିଶ୍ୱନାଥ, ଆରେ ବିଶ୍ୱନାଥ କଣ ରାଉତ ଲେଖା ହେଇଛି ବିଶ୍ୱେଶ୍ୱରକୁ। ବଡ଼ବାପା ତମ ନାଁ କଣ ଚେଞ୍ଜ କରିଦେଇଛନ୍ତି? ଦୁର୍ଗା ପ୍ରସାଦ। ସବୁ ଗଣିତ, ଜ୍ୟାମିତି, ଗଣିତ, ଜ୍ୟାମିତି। ଗଣିତ, ଜ୍ୟାମିତି, ଗଣିତ, ଜ୍ୟାମିତି। ଚିତ୍ର କରିଛନ୍ତି। ହଉ, ଏଇଟା ଆସିଲା ସିଲୁର Translation ବହି। ଟ୍ରାନ୍ସଲେସନ। ଏଇଟା ଦେଖନ୍ତୁ ଯଦି guys। ଭଲସେ ମୁଁ ପଢିଥାନ୍ତି, ମୁଁ ଇଂଲିଶରେ କଥା ହେଇଥାନ୍ତି। ଶଶିକାନ୍ତ ରାଉତ, ମୋ କ୍ଲାସଟା କିଛି ଲେଖା ହେଇନି। ଏଇଟା କୋଉ ବହି? 2011ର, ମାନେ ଏଇଟା 2011। 2012 ବଳିଛି। ମୁଁ ସପ୍ତମ ଭଳିଆ ପଢୁଥିଲି ବୋଧେ, ଆଉ ଷଷ୍ଠ, ଷଷ୍ଠ। ଗ୍ରାମାର ବହି। ହଁ। ଓ, ଟ୍ରାନ୍ସଲେସନ ବହି କିଣା। କ୍ଲାସ। ମୋ ବାପାଙ୍କର। ଦେଖନ୍ତୁ ଗାଇଜ, ସବୁଠୁ ବଢିଆ ବୁକ୍ ହେଲା ଏଇଟା। ତା ପେପର ଦେଖନ୍ତୁ କେମିତିଆ ରେଡ୍। ମଲା। ମଲାଟା ନୁହଁ, ତା ଭିତରେ ପେପର ବି। ଏଇ ପେପର ଯୋଉଠି ଦେଖିବେ, ଜାଣିବେ ଯେ ଏଇଟା ସବୁ ପୁରୁଣା ବହି। କାହିଁକିନା ପୁରୁଣା କାଳିଆ ପେପର ଗୁଡ଼ା ସବୁ ହ୍ୱାଇଟ୍ ପେପର ନୁହେଁ, ୟେଲୋଇଶ୍। ଫିଲ୍ମ ଷ୍ଟୋରି ଆଗକୁ ଡାଇରେକ୍ଟର ଆସିବ, ଭିଡ଼ିଓ ଦେଖିକି। ୟା ଭିତରେ ଆକ୍ଚୁଆଲି ପଢ଼ିଲେ ବହୁତ ଷ୍ଟୋରି ବାହାରିବ, ହେଲେ ଏତେ ଆମର ପଢ଼ିବା ପାଇଁ ସମୟ ନାହିଁ। ତ ଆମେ ଏବେ ଦେଖିବା ନେକ୍ସଟ କ'ଣ କ'ଣ ଅଛି। ଦେଖୁଛୁ। ଦେଖନ୍ତୁ ଗାଇଜ, ରିଅଲ ଶାମୁକା। ଇଏ ହେଲା ଗ୍ରାମାର। 1988 ମସିହା। 22/10। 22/10 19 18 88 ମସିହା। ଏଇଟା ଭିଟିକା ବାପାଙ୍କ ନାଁ ମଝିରେ ପଶିଯାଇଛି, ଟୁଲୁ ରାଉତ। କେତେ ପ୍ରକାର ୱାର୍ଡ ତା ଭିତରେ, ଡିକ୍ସନାରୀ। ତିନି ମହଲା, ସେକେଣ୍ଡ ଫ୍ଲୋର। ଜାଣିছা, ଦି ମହଲା ଯୋଉଟା ସେଟା କୁହନ୍ତି ଫାର୍ଷ୍ଟ ଫ୍ଲୋର। ତିନି ମହଲା, ସେକେଣ୍ଡ ଫ୍ଲୋର ଗାଇସ୍ ଲେଖା ହେଇଛି। ଲେଖା ହେଇଛି, ଏଟା ଜାଣିଥା ଜିନିଷ ନା। ଆଉ ଫାର୍ଷ୍ଟ ଫ୍ଲୋର କହିଲେ ଲୋକ କହିବେ, ହଁ, ଫାର୍ଷ୍ଟ ମହଲା ଯୋଉଟା ଏକ ଘର। ୱାନ୍ ମହଲା। କଣ ଏଇଟା କହିଲା? ଏଇଟା ଲେଖା ହେଇଛି ଦେଖେ, ଜୁଏଲାରୀ। ଜୁଏଲାରୀ କଣ? କେତେ ମହଲାଟା ଗଲା ଦେଖିଆ ଟିକେ। କଣ ଏଇଟା ଦେଖେ, ତିନି ମହଲା। ତିନି ମହଲା କଣ ସେକେଣ୍ଡ ଫ୍ଲୋର, ଦି ମହଲା ଫାର୍ଷ୍ଟ ଫ୍ଲୋର। ସେଟା ହେନ୍ତି କୁହନ୍ତି। ଷ୍ଟାଇଲିଶରେ କଥା ହବ ହେଲେ ସେକେଣ୍ଡ ଫ୍ଲୋରକୁ ପଳା, ଥାର୍ଡ ଫ୍ଲୋରକୁ ପଳା। ସେ ଦି ମହଲା, ତିନି ମହଲା କୁହାଯାଏ, ମୁଁ ଜାଣିଛି। ମୁଁ ନୂଆ ନୂଆ ଇଣ୍ଟରଭ୍ୟୁ ଦେଇ ଯାଇଥିଲି 2019ରେ, ହେଲା। ମତେ କହିଲେ, ଆଉ ସେକେଣ୍ଡ ଫ୍ଲୋରରେ ଇଣ୍ଟରଭ୍ୟୁଟା ହେଉଛି। ଆଉ ସେକେଣ୍ଡ ଫ୍ଲୋର ମାନେ ତିନି ମହଲା ଭାବୁଥା। ସେକେଣ୍ଡ ଦି ମହଲା ଘରଟାକୁ ଚଢ଼ିଲି, ଗଲା ଗୋଟେ ଇଣ୍ଟରଭ୍ୟୁ ଦେବି, ଆଉ ଏଟା ଦୋକାନଟା, ଗ୍ରୋସରୀ ଦୋକାନଟା। ତାପରେ ମତେ କହିଲେ, ଆଉ କୋଉଠି କହିଛନ୍ତି? ମୁଁ କହିଲି ସେକେଣ୍ଡ ଫ୍ଲୋର। ନା, ଉପରଟା, ଉପରଟା। ମୁଁ କହିଲି ଏଟା ତିନି ମହଲା। ନା, ଏଇଟା ସେକେଣ୍ଡ ଫ୍ଲୋର। ସେକେଣ୍ଡ ଫ୍ଲୋର, ତିନି ମହଲା। ନା, ମୁଁ ତ ଜାଣିନଥିଲି। ସେକେଣ୍ଡ ଓ ମାନେ ସେକେଣ୍ଡ ଫ୍ଲୋର ତିନି ମହଲା ମାନେ ତଳ ମହଲା। ମାନେ ତଳଟା ହେଲା ଗ୍ରାଉଣ୍ଡ ଫ୍ଲୋର, ସେଇଥିପାଇଁ ତିନି ମହଲା ଏଇଟା ହେଲା। କାହା ଚିଠା? ସିଲେଇ ଦୋକାନ। ଦେଖନ୍ତୁ। ଏ, କେବେର? ଏ ଭଲ ପେପରଟା ତ ଚିଠା କରିଦେଇଛନ୍ତି ଆଉ। କେବେ, କୋଉ କାଳର ପେପରଟା? ଏଇ ପେପର ଆଗରେ ଦେଖେ, ଜିନିଷଟା ଦେଖଉଛି। ଇଏ ଗୋଟେ କମ୍ପାନୀର ପେପର ହେଲା। ଏମିତିଆ ଯେଉଁ ପେପର ଆଗରେ କମ୍ପାନୀର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ଏଇ ପେପର ଆଗରେ ମାନେ ଏମିତି ଟେକିଲେ କମ୍ପାନୀର ନାଁଟା ଶୋ କରିବ। ଆଉ ସେଇଥିରେ ଯାହା ବି ତୁ ଟାଇପ୍ କରିଦେବୁ, ଓହୋ ହଁ। ତୁ ଟାଇପ୍ କରିଦେଉଛୁ, ମୋର 10 ବର୍ଷ ଏକ୍ସପିରିଏନ୍ସ ଅଛି କମ୍ପ୍ୟୁଟର ଉପରେ, 10 ବର୍ଷ ଏକ୍ସପିରିଏନ୍ସ ଅଛି ଗାଡ଼ି ଉପରେ, ତୁ ପାସ୍। ଚିଠା ହେଇଯାଇଛି ଅରୁଆ ଚାଉଳ। ଏଇ ହଁ, ଏଇଟା ବନେଇଦେଲେ, ପୁରୁଣା କମ୍ପାନୀ ନା। ସେଟା କେହି ଦେବେନି ରେ ପୁଅ। ମୁଁ ଗୋଟେ ସାର୍ଟିଫିକେଟ୍ ବନଉଥିଲି ଏକ୍ସପିରିଏନ୍ସ, ସେଟା କେହି ଦେଲେନି। ଗଳ୍ପ, ଏକାଙ୍କିକା। ସାହିତ୍ୟ ବହି। କୋଉ ମସିହା? ବୁଦ୍ଧିମନ୍ତ ରାଉତ। କୁଲଦା, କୁଲଦା ବହି ଏଇଟା। ନାଇଁ। ବଡ ପଢିକି ପଢିଲେ। ହଁ, ସେଇଆ ହୁଏ ଯେ ମୁଁ ତ କାବୁଲ ନା ବହି ପଢେ। ଏଇଟା ମୋ ବହି ବି। ଏ ମଡେଲ ଅଫ୍ ସିକ୍ରେଟ। ଏଟା କାହା? ନାଇଁ ନାଇଁ, A model of essay and letters. ହଁ, ଏଇଟା ତ ଆଉ ଏସେ ଏଇଟା ବହି। ଦେଖ, କାବୁଲ ସାମଲ ବହି ମୁଁ ଆଣିକି ପଢିଥିଲି, ପ୍ରିୟଜିତ ସାମଲ କାବୁଲ। ତାଙ୍କର 100 ଆୟୁଷ। ହେଲା, ଗଡ଼ପଳା ଲେଖା ହେଇଛି 7 9 1 2 0। କାବୁଲ ସାମଲ, ଦେଖିବୁ ଏ ବହିଟା। ଯଦି ଭିଡ଼ିଓ ଦେଖୁଛ ତ ଚ୍ୟାନେଲ ସବସ୍କ୍ରାଇବ କରିନ, କରିଦବ। ମୁଁ କାବୁଲ ବହି ଆଣିକି ପଢେ ନା, ମୋଠୁ ଦିଟା ଉପରେ ଅଛି ସିଏ। ଏଇଟା ହେଲା ପ୍ରବୀଣ ଦାସ। ଏଇଟା କାବୁଲ ନା ଆଣିଛି ପ୍ରବୀଣ ଭାଇଠୁ। ମାନେ ସେତେବେଳେ ବହି କିଣିବାକୁ ପଡୁନଥିଲା। ତାଠୁ ସିଏ ତା ତାଠୁ ମାମୁଁ ତାଠୁ କୋଉଠୁ ଆଇଲା, ମୋ ମାମୁଁ କୋଉଠୁ ଆଇଲି। ଏଇ ବହିଟା ସେ ତା ମୁଁ ଫଟୋ ଆଣିଛି। ଏଇଟା ଓଡ଼ିଆ ବହିଟା, ଲିଙ୍ଗ ସାହିତ୍ୟ, ନବମ ଦଶମ ଶ୍ରେଣୀ। ଏଇଟା ମୋ ବହି ନୁହେଁ କିନ୍ତୁ। ଏଟା ବଡ ବାପାଙ୍କର ପୁରୁଣା କାଳିଆ ପେପର। ମୋ ମାନେ ଦଶମ ରୋଲ ନମ୍ବର ମନେ ଅଛି, 121 ଏଫ 0103। ବୋର୍ଡ ରୋଲ ନମ୍ବର? ଆଉ ଆଉ 121 ଏଫ ମୋରି ଶହେ 70 ଶହେ କେତେ ଶହେ ଗୋଟେ ତିନି ମନେ ନାହିଁ। ଆଉ ମୋ ବହି ମନେ ରହିବନି? ମୋରି ମନେ ନାହିଁ। 121, ଆରେ 121 ଏଫ ସମସ୍ତଙ୍କର ତ। ହଁ। ହଁ। ଆଉ ତାପରେ ମୋର 103 ମୋର ଯେ। ଓ, ତ 103, ମୋର 121 ଏଫ। ମୋର ତାଠୁ ଆଗ, ମାନେ ତୁ ତା ପଛରେ। ମୋର ଶଶିକାନ୍ତ ରାଉତ। ମୁଁ ଏସେ। କ୍ଲାସରେ ମୋ ପଟେ, ମୋ ପଛ ପଟେ ଆଉ ଅଳ୍ପ ପିଲା ଥିଲେ। ହଁ, ତାହେଲେ ମୁଁ ତା ତୋ ଆଗରେ ତାହେଲେ ମୁଁ ଆଉ ତା ପଛରେ ମୁଁ। ତୁ ତୋରି ଭାଇର ଏକାଠି ଏସେ ଏସେ। ତିନି, ମୋର 17। 1991ର ବହି। ଏଇଟା କି ବହି? 29 11 ରାଜନୀତି ନା କଣ? କଣ ଚାଣକ୍ୟ ନୀତି? ଶ୍ଲୋକ ସଂଗ୍ରହ, ଶ୍ଲୋକ ବହିଟା। ଶ୍ଲୋକ ବହିଟା। ଏ ଭିତରେ ବହୁତ ପ୍ରକାର ଶ୍ଲୋକ ଥିବ ତାହେଲେ। ପେନସିଲ ଆଗ କଲର, ସିନ୍ଦୁର କଲର। ଶ୍ଲୋକ ପଦ କହିବା। ପେନସିଲ ଆଉ ଏଇଟା ଆମ ପେନସିଲ। ତାହେଲେ ଗୋଟେ କାମ କର, ତମେ ମାନେ ଯେତିକି ଛୁଆ ଅଛ ଆଜିଠୁ ବହି ସଞ୍ଚୟ କରି ରଖ, ତମ ପିଲା ରଖରେ। ଛୁଆ ମୁଁ ସବୁ ଦେଖିବେ ବିକି ସବୁ। ଖାଇ ଦେଇଥିଲି ବୋଲି ମୁଁ ପାଉନି ବହି। ତମେ ରଖ ଯେ, ଦେଖେଇବ ତମ ପିଲା ଛୁଆଙ୍କୁ। ପିଲା ଛୁଆ ନାତି ନାତୁଣୀଙ୍କୁ ଦେଖେଇବ ଯାଇକି ସେତେବେଳେ। ଆମ ଛୁଆ ବହି ରଖ, ଲାଷ୍ଟ ଅଛି ପାଚି। ସ୍କୁଲ ନେଇଯିବେ। ଆମେ ତ ପଢିକି ପାଚିବୁ ଦଉଛୁ, ପାଚିଲେ ପଢିବୁନି। ଯେମିତି ବାହାର କରୁଥିଲା ସେମିତି ଥୋଇବା। ସେମିତି କଣ ଥୋଇଦବା। ଏଥିରେ ଆଉ ରହିଲା? ଦେଖେଇ ଦିଅ। ଆଉ ଟିକେ ଏଇଟା ଦେଖିବା ଟିକେ। ଏଟା ଶଙ୍ଖଟା। ହଁ, ଏଇଟା ଟିକେ ଦେଖେଇବା। ଆକ୍ଚୁଆଲି ଏଇଟା ସବୁଠୁ ଏଟା ମୋ ବୋଉ ଆଣିଥିଲା ଏକ୍ସପେନ୍ସିଭ। ଯୌତୁକରେ ବୋଧେ, ଜାଣିଲୁ ଆଉ। ଆକ୍ଚୁଆଲି ଏଇଟା ଦେଖନ୍ତୁ। ଶଙ୍ଖ ଅରିଜିନାଲ। ଅରିଜିନାଲ ଶଙ୍ଖ। ଆକ୍ଚୁଆଲି ସବୁଠୁ ଭିଡ଼ିଓର ମେନ୍ ପାର୍ଟ କହିଲେ ଜାଲି। ଏଇଟା। ଏଟା କଣ ଜାଣିଲି, ଏଟା ମିଳୁଛି ଆଜିକାଲି ପଇସା ଦେଲେ। ଅବେ। ଶଙ୍ଖ, ଏଇଟା ସବୁ ରିଅଲ ଶଙ୍ଖ ଗାଇସ୍। ଦେଖନ୍ତୁ କେମିତି ସାଉଣ୍ଡ ରହ ହଉଛି। ରହ ରହ ରହ, ତୁ ହାତ ମାରନି। ଆଉ ଗୋଟେ ମେନ୍ ଜିନିଷଟା ଦେଖେଇବି ଏଣ୍ଡିଂରେ। ଏଇଥିରେ ଜାଣିଯିବେ। ପୁରୁଣା କାଳିଆ ଫଟୋ। ଦେଖନ୍ତୁ ଗାଇସ୍। ଆଉ ଗୋଟେ ଜିନିଷ, ଏବେ ଆଉ ଗୋଟେ ଯଦି ଜିନିଷ। ଆକୁ ଟିକେ ଭଲସେ ବିକ୍ରି କରିଦେବେ, ଇଏ ନା ବହୁତ ପଇସା ନେବ, କାହିଁକି ନା ଏ ପୁରା ନ୍ୟାଚୁରାଲ ଜିନିଷ, ଯୋଉ ତାଳ ଇଏରୁ ସେଇଥିରୁ ତିଆରି ହେଇଛି। ପୁରୁଣା କାଳିଆ ଆଉ ଏରା ସବୁ ନଡ଼ିଆ କତା। ରହ, ରହ, ରହ। ତାପରେ ଏଇଟା ବି ହେଲା ବାଉଁଶ କି ଏଇଟା ଗୋଟେ ରହ, ଅଲଗା ଏଇଠି ପ୍ରକାର ଖରା ଇଆଟା, ଦେଖିନି ଠିକ ସେ ମୁଁ ଦେଖାଯିବ, ଜାଣିପାରୁନି। ଦେଖ, ଇଆଡ଼େ କ୍ୟାମେରା ବୁଲା। ଆଉ ଏଇଠି ଦେଖନ୍ତୁ ଗାଇସ୍, ଏଇଠି ଦେଖନ୍ତୁ ବଡ଼ବାପାଙ୍କର ଫଟୋ। ବଡ ମତେ ଲାଗୁନି। ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଟା। ଭାଇ ଗୋଟେ ଫଟୋ ଦେ, ଭାଇ ଗୋଟେ ଫଟୋ। ନାଇଁ, ଇଏଟା ଯୋଉଟା ଯୋଉଟା ସନଲାଇଟ୍ ରେ ଦେଖାଯିବ। ସନଲାଇଟରେ ଯେ। ହଁ, ଏଇଟା ଏଇଠି ଦେଖାଯିବ। ଦେଖନ୍ତୁ ଗାଇସ୍। ଏଟା କଣ ଇଏ? ହଁ। ଫଟୋଟା କଣ କହିଲୁ? ଏଟା କଣ କୁହନ୍ତି ତଳେ? କଳାକାର ନା। ଜେଲ୍ ନାଇଁ, ନାଇଁ। ନା ଯେ କଣ ଗୋଟେ କୁହନ୍ତି? ହଁ, କଣ ଗୋଟେ କହନ୍ତି, ମୋରି ମନେ ପଡୁନି। ଜେଲ୍ ନା ଜିଲ୍ ନା କଣ କଣ? ଆମେ ରିଲ୍ ରିଲ୍ ଫଟୋ ନା କଣ, ରିଲ୍ ରିଲ୍। ରିଲ୍ ଫଟୋ। ଏଇଟାକୁ ଆମେ ଏଇଥିରେ ଆମେ ଆଗରୁ ଦେଖୁନଥିଲେ ଯୋଉ ଗ୍ରହଣ ଲାଗିବ ଇଏ। କୋଉଠି ଦେଖିକି ଦେଖୁଥିଲେ କହିଲୁ? ମିଟିକାର ଯୋଉ ଇଏ ଯୋଉ ଲାଟ୍ରିନ୍ ବାଥରୁମ୍ ଏବେ ହେଇଛି, ହୁଁ, ହୁଁ, ହୁଁ। ସେଇଠି ଆମେ ଠିଆ ହେଇକି ଦେଖୁନଥିଲେ ଯୋଉ ସୂର୍ଯ୍ୟଙ୍କୁ ସେଇଥିରେ? ହଁ ମା, ଗୋଟେ ଚାଲିରେ ଦେଖିବା। ଏଠି ଦେଖନ୍ତୁ ଭିଡିଓଟା guys। କରୁଛୁ କଣ ପାଇଁ? ମୁଁ ଦେଖିବି ସବୁଦିନ। ହଁ। ହାତ ଲଗା। ସମସ୍ତେ ଦେଖିବେ, ସବୁଦିନ ପାଇଁ ରହିବ ଏ ମେମୋରି। ଓହୋ, ଏଟା ଏ କବାଟ ଇଏ କଣ? ଏଇଟା କଣ ପିତ୍ତଳ ଲାଗିଲା ବୋଉ? ସୁନାଟା ବେ। ଦେ ରେ, ପିତ୍ତଳ ଚୁଡ଼ି। ଓମ୍, ଦେ, ଥୋଇବି ଏଇଟା। ଆଉ ଆମ ସମସ୍ତଙ୍କର ଫେଭରେଟ୍ ନଟରାଜ। ନଟରାଜ ତ ଠିକ କହିଲି ତ ନା କଣ? ନଟରାଜ ତ। ରାଜ କି? ନଟରାଜ ପେନସିଲ, 3 ନଟରାଜ ଟଙ୍କିଆ pencil। Pencil. ଏବେ ଏବେ କେତେ ଟଙ୍କା ଲେଖା ନଉଛି ଏରା? ଏବେ 5 ଟଙ୍କା। ଆଉ ଆଗରୁ 3 ଟଙ୍କା ନଉଥିଲା ନା? 3 ଟଙ୍କା, କିନ୍ତୁ ବହୁତ ବର୍ଷ ରହିଲା ସେ। ବହୁତ ବର୍ଷ। ଆମର ଏଟା 10 ଦିନ ଯାଉନି। ନାଇଁ, 3 ଟଙ୍କା ରେଟ୍ ଏଟା। ଆଗରୁ ଏଇଟା କହି ଆମେ ଯେତେବେଳେ ଟ୍ୟୁସନ ଯାଉଥିଲି, ମୁଁ ବୋଧେ ପେନ୍ ତଥାପି ବହୁତ ପରେ ୟୁଜ୍ କରିଛି। ହଁ, ହେତେବେଳେ ବି ଟିପ୍ ଟାପ୍ ଥିଲା। ଆମେ ବି ଟିପ୍ ଟାପ୍ ୟୁଜ୍ କରିଛୁ। ତମେ ଯେତେବେଳେ ପେନ୍ ଥିଲା, ପେନସିଲ। ହଁ, ପେନସିଲ ଆମର ବି ଥିଲା ନା। ସେତେବେଳେ ନୂଆ ହେଇଥିଲା ବା। ମୁଁ ଟ୍ୟୁସନ ଯୋଉ ସ୍କୁଲକୁ ନେଇଥିଲି, ମୋ ଚୋରି ହେଇଗଲା। ଶନିବାର ଥିଲା ଆମ ପରୀକ୍ଷା। 5 ଟଙ୍କା। ଆମର ଏଇନୁ ହେଲା 10 ଟଙ୍କା। ସେତେବେଳେ 5 ଟଙ୍କା ଥିଲା। କଣଟା? ପେନସିଲ। ଏବେ ସବୁ ପୁରେଇ ଦେବା, ଯେମିତି ଥିଲା ତାକୁ ସେମିତି ହିଁ ରଖିଦେବା। ଆଉ ଗୋଟେ ଜିନିଷ ରହିଲା, ଯୋଉ ଏଇ ଭାଇ ଯୋଉ ଲାଷ୍ଟ ଯୋଉ ଖାତାଟା ଧରିଛୁ। ଆଉ ଗୋଟେ ଜିନିଷ ରହିଲା। ତା ଭିତରେ ଆଗରୁ କେତେ ଟଙ୍କା ଥିଲା ଘରକୁ? ଆଉ ଗୋଟେ ରହିଲା। ଆଉ ଗୋଟେ ହିସାବ ଜିନିଷ ରହିଲା। ବଡ ବାପାଙ୍କ ବାହାଘରର ଏ ହେଲା ହିସାବ ମୋ କିତାବ। ବାପାଙ୍କ ବାହାଘରର ଚିଠା ହିସାବ, କେତେ ଟଙ୍କା କିଏ ବ୍ୟବହାର ଦେଇଛି, ଯଦି କିଏ କେତେ ରିଲେଟିଭ ଟଙ୍କା କିଏ ଦେଖୁଛ, ଖର୍ଚ୍ଚ ହେଇଛି। ତାହେଲେ ଦେଖନ୍ତୁ, ଏଥିରେ ଦେଖାଯାଉଥିବ କିଏ କେତେ ଟଙ୍କା ଦେଇଛ। ଆଁ? ଆମେ ପଢୁନୁ ମ। ପଢୁନି ମ ତା ଦେହରେ। କ୍ୟାମେରା ଯେ ଆସୁଥିବ ସେଠି ପଢିଦେବେ ଆଉ କି କେତେ ଟଙ୍କା ସେ ଦେଇଥିଲା। ଟାଇମରେ ଖର୍ଚ୍ଚ ହେଇଥିଲା 2,87,000 ଟଙ୍କା। ନାଇଁ ନାଇଁ, 28,670। 28 ମାନେ ଏବେ ଏବେ ତାର ମୂଲ୍ୟ ବହୁତ ଅଧିକ। ଏବେ 15 ଲକ୍ଷ ହେଇଯିବ। ଏ ଉଣେଇଶହ ବହୁତ ଅଧିକ। ଅନେଶତ ମସିହାର। ସିମେଣ୍ଟ ଥିଲା 14 ଟଙ୍କା। ସିମେଣ୍ଟ ଥିଲା। ସିମେଣ୍ଟ 140 ଟଙ୍କା। ସିମେଣ୍ଟ 140 ଟଙ୍କା, ପୁଣି ଏକଟା। ଗୋଟେ। ଗୋଟିକକୁ 140 ଟଙ୍କା ଯଦି ସିମେଣ୍ଟ ରହିଲା, ତାହେଲେ ଏବେ ହିସାବ କରିଦିଅନ୍ତୁ। ଏବେ ଗୋଟିକ ମଜୁରୀ 60 ଟଙ୍କା, ମିସ୍ତ୍ରୀ ମଜୁରୀ 60। ସେତେବେଳେ ସବୁ ବ୍ୟବହାର 100 ଟଙ୍କା ଲେଖେ ଦଉଥିଲେ। 100 ଟଙ୍କା। ଆଜିକାଲି 3000 4000 ନଦେଲେ ହଉନି। ଆମେ ଟ୍ୟୁସନ ଯାଇଥିଲୁ 50 100 ଟଙ୍କାରେ। 20 ଟଙ୍କା ଯାଇଛି। 20 ଟଙ୍କାରେ। ମୁଁ ତ 25 ଟଙ୍କାରେ ଯାଇଛି ଆରମ୍ଭଟା। ମୋ ମମି କହୁଥିଲା, ପୁରା ଛୋଟିଆ ଦେଇଥିଲି। 3 ବର୍ଷ ହେଇଥିଲା ମତେ। 50 ଟଙ୍କା ଟ୍ୟୁସନ? ହଁ। କୁଆଡ଼େ ଗଲା ମୁଁ ଏଟା ଶଙ୍ଖଟା? 25 ଟଙ୍କା ଦେଇଥିଲି, ଖାଲି ବଇଥିଲି ଏଇଟା। ଆଉ ଗୋଟେ ଗାଇସ୍ ଦେଖନ୍ତୁ, ମୋ ହାତ ଏମିତି ହେଇଛି। ମୁଁ ଏହାର କାରଣ କହିବି ପଛରେ, ମିଷ୍ଟ୍ରି। ଯାହାକି ଏବେ ଆଗରୁ ଥିଲା ଏମିତି। ଆଉ କଣ ରହିଲା? ଆଜି ରହିଲାନି। ଏଇଟା ମତେ ଟିକେ ଦେଖ। ବନ୍ଦ କରିଦେବି। ଏ ଦେଖନ୍ତୁ ଗାଇସ୍, ଇସ୍। ପୁଅଟା କଣ କୁହନ୍ତି? ଯଦି ୟାକୁ, ୱାଓ, ବଢିଆ ଲାଗୁଛି ଏଇଟା। ସତରେ ଏବେ ବିକିଲେ ବହୁତ ପଇସା ନବ, ମାନେ ଯୋଉ ଦୋକାନ ଫୋକାନ ଅଛି ଆଣିଆ। ପୁରୁଣା ଜିନିଷ ମୋ ବୋଉର। ପୁଣି ୟାକୁ ଯଦି ସଜେଇ ଦବ, ଲାଇଟ୍ ଫାଇଟ୍ ରଖିକି ଭିତରେ ନା। ସବୁଦିନ ଗୋଟେ ଗୋଟେ ଭିଡିଓ କର ତ, ବହୁତ ଗୁଡାଏ ଜିନିଷ ଦେଖିବ। ସିନ୍ଦୁକ କାଢିଲେ ତ 2 ଦିନ ଲାଗିବ। ଖାଲି ସେ ଖାଲି ପିତ୍ତଳଟା ରଖିଛି। ହଁ, ଆମର ବି ଅଛି ପିତ୍ତଳ ଗୁରା। ସେଟା କାହାକୁ ଦବ କେଜାଣି? ସେଟା ପରେ ଭିଡିଓ ବନେଇବା ହେରା ସବୁ। ବୋଉ, ପିତ୍ତଳଟା କାହାକୁ ଦବ? ତୋ ଝିଅକୁ, ତୋ ଝିଅକୁ। ହଉ, ଏଣ୍ଡିଂ କ୍ଲୋଜ, ତାପରେ ପଛରେ ଏଣ୍ଡିଂ କରିବୁ। ରଖ, କାଟ। Thank you so much.